ଏଇଟା ଏବେ, ଏଇ ବର୍ଷ? ଏଇ ବର୍ଷ ସେ ଲାଗିଛି ଆଉ। ଏଇ ବର୍ଷ ହିଁ ଲାଗିଛି? ହଁ, କାର୍ତ୍ତିକ ମାସରେ ଲଗା ହେଲା, ତେଣୁ ଇଏ 2 ମାସ ହେଲା ଫୁଲ। ବହୁତ ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଗାର୍ଡେନଟିଏ। ଏତେ ସୁନ୍ଦର ଗାର୍ଡେନ, ମୁଁ ଆସେ ବେଳେବେଳେ ମଝିରେ ମଝିରେ ଦେଖିବା ପାଇଁ, କାହିଁକିନା ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ମୁଁ ଯେତେବେଳେ ବି ଆସେ, ମଉସା କିଛି ନା କିଛି କାମ କରୁଥିବେ। ମଉସା, ନମସ୍କାର। ହଁ ମଉସା, ଆପଣଙ୍କର ଏଇ ଯେଉଁ ଗାର୍ଡେନଟା ହେଇଛି, ଫୁଲ ବଗିଚାଟି, ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଇଏ ଆମର ମଉସା, ଇଏ ଗାର୍ଡେନର ପୁରା ମାନେ ତଦାରଖ କରନ୍ତି, ପୁରା ଯତ୍ନ ନେଉଛନ୍ତି। ଆଉ ମଉସା, ଆପଣଙ୍କର ନାଁଟା ଟିକେ କହିବେ? ମୋ ନାଁ ତ୍ରିଲୋଚନ ରାଉତ। ଆଉ ମଉସା, ଏଇ ଯେଉଁ ଫୁଲ ଗୁଡ଼ା, ଏତେ ସୁନ୍ଦର ଫୁଲ ଆପଣ ଯେଉଁ ଲଗେଇଛନ୍ତି, କେତେ ଦିନ ଏଇଗୁଡ଼ା ଲାଗିଲା ଏ ଗାର୍ଡେନଟା ତିଆରି ପାଇଁ? ଇଏ ତ ଏଇ 3 ମାସ ଆମର ହେଇଗଲାଣି। କେତେ ମାସ? 3 ମାସ। 3 ମାସ? ଗଛ ଲାଗିଲା, ଦେଢ଼ ମାସ ପରେ ଫୁଲ କଢ଼ ସବୁ ଆସିଗଲା। ଫୁଲ କଢ଼ ଆସିଗଲା। ଆଉ ଏଇ ମଉସା ଦେଖ, କେତେ ସୁନ୍ଦର ଗାର୍ଡେନଟେ ତିଆରି କରିଛନ୍ତି। ଆଉ ଏଇଟା ପୁରା ମାନେ ମାଟି ଥିଲା, ବଞ୍ଜର ମାଟି, ଯୋଉଟାକି ମାନେ ପଥରୀ ପଥରୀ। କେଲୁଆ ମାଟିଟା ଥିଲା। କେଲୁଆ, ତାପରେ ମାଟି ପଡ଼ିଛି। ଏଇଟା ଏଇ ବର୍ଷ ବୋଧେ ପଡ଼ିଛି ମାଟି ଗୁଡ଼ା। ବର୍ତ୍ତମାନ ପକା ହଉଛି, ଇଏ ଲେବୁଲ ହବ ଆଉ। ଏଇ ଲେବୁଲ? ହଁ, ଲେବୁଲ ହେଇକି ଫେର ଆଉ ଆଦେହରେ ଇଏ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଗାର୍ଡେନ କରିଛନ୍ତି ମଉସା। ଆଜ୍ଞା, ଏଗୁଡ଼ା ସବୁ ନୂଆ ମାଟି ପଡ଼ିଛି? ଏ ଲେବୁଲ ହେଇନି, ଲେବୁଲ ହବ। ଲେବୁଲ ହେଇନି, କିନ୍ତୁ ବହୁତ ମାନେ ଏତେ ଖୁସି ଲାଗୁଛି ଯେ ଗାର୍ଡେନଟା ମଉସା ପୁରା ବନେଇଛନ୍ତି। ମଉସା, ଟିକେ ଏପଟେ ଯିବା। ଆଉ ସବୁ ମାନେ ଦେଖନ୍ତୁ, କେତେ ଭେରାଇଟି ହେଲା ଗେଣ୍ଡୁ। ଗେଣ୍ଡୁ ଗୁଡ଼ା, ଏଇଗୁଡ଼ା ଟିକେ ମରି ଆସିଲାଣି। ମରି ଆସିଲାଣି ଫାଷ୍ଟରୁ, କିନ୍ତୁ ପୁରା ଦି ଫୁଲ ମାସ ବହୁତ। ହେଲା ପୁରା ଭର୍ତ୍ତି ହେଇଥିଲା ଫୁଲ। ଫୁଲ 2 ମାସ ହେଇଥିଲା? 2 ମାସ ହେଲା, ପୁରା କଣ୍ଟିନ୍ୟୁ 2 ମାସ ରହିଲାଣି। କେତେ ସୁନ୍ଦର ପୁରା, ଏତେ ସୁନ୍ଦର ସୁନ୍ଦର ଫୁଲ। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ପୁରା ଫୁଲ ଅଛି। ଆଉ ଯିଏ ବି ମାନେ ବାବୁମାନେ ଆସିଲେ ବି ଏଠିକୁ ମାନେ ଦେଖିଦେଲେ ମାନେ ଗାର୍ଡେନଟା, ମଉସାଙ୍କୁ ପୁରା ତାରିଫ କରୁଛନ୍ତି। ଆଉ ମଉସା, ଟିକେ ଚାଲନ୍ତୁ, ଏପଟେ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, କେତେ ମାନେ ମଉସାଙ୍କର ଏତେ ମାନେ ପରିଶ୍ରମ ଯୋଉ ପାଇଁ ଏଇଗୁଡ଼ା ସବୁ ହେଇଛି ଫୁଲ ମଉସା। ଆଉ ମଉସା, ଏଇ ଫୁଲ ଗଛ ନାଁ କ'ଣ? ଏଇଟା ନା କଣ, ମୁଁ ଏଇଟା କହିପାରିବିନି, କିନ୍ତୁ ଏଇଟା ତ ସେଇ ଯୋଉ ଫୁଲ ଗୁଡାକ। ହଁ, ଏଇଟା ଯାହା ହଉ ଗୋଟେ ନୂଆ, ମୁଁ ବି ଦେଖୁଛି ଫାର୍ଷ୍ଟ ଟାଇମ୍ ଏ ଫୁଲର। ଆର ମଞ୍ଜି ଅଛି। ମଞ୍ଜି ଅଛି? ଆଉ ତାହେଲେ ମଞ୍ଜି ଲାଗିଥିଲା? ନାଇଁ ନାଇଁ, ଇଏ ଚାରା ଆସିଥିଲା ଏଇଠି, ଛୋଟ ଛୋଟ ଚାରା, ତାକୁ ଆଣି ଲଗେଇଥିଲୁ। ଆଚ୍ଛା, ଚାରା ଲଗା ହେଇଥିଲା। ଏଇଗୁଡ଼ା ସବୁ ସେମ୍। କିନ୍ତୁ ଆଉ ନାଇଁ, ଆମେ ଧଇଲେ ମଞ୍ଜି ବାହାରିବ। ଆଉ ସବୁ ଏଇ ପାଖୁଡ଼ା ଦେହରୁ ମଞ୍ଜି ଆସିଛି। ଆଚ୍ଛା, ସେଇଟା ମାନେ ପାଚିଗଲା ପରେ ପାଚିଗଲା ପରେ ସେଇ ତୋଳା ହେଇକି ହେଇ ତାର ମଞ୍ଜି ଆସିଛି। ହଁ, ଏଇ ମଞ୍ଜି ବି ଆସିଗଲାଣି। ହଁ, ଏଇ ମଞ୍ଜି ମଞ୍ଜି ଚାରା ଆସିଗଲାଣି। ପଡ଼ିବ। ପାକଳ ହେଇନି ଇଏ। ପାକଳ ହେଲେ କଳା ହେଇଯିବ। ବହୁତ ସୁନ୍ଦର ଗାର୍ଡେନଟେ। ଆଉ ଦେଖୁଥିବେ, ମାନେ ବଡ଼ ବଡ଼ ଗଛ ବି ଅଛି, ବହୁତ ସୁନ୍ଦର ସୁନ୍ଦର ସବୁ ଗଛ। ତେଜପତ୍ର ଗଛ, ଜାମୁକୋଳି ଗଛ, ଡାଲଚିନି ଗଛ, ବହୁତ ପ୍ରକାର ଭେରାଇଟି ଗଛ ଲଗେଇଛୁ। ଆଉ ଏଠାରେ ବହୁତ ପ୍ରକାର ଗଛ ଅଛି, ଔଷଧୀୟ ଗଛ ବି ଅଛି। ଆଉ ଆମର ଗୋଟେ ନିମ୍ବ ଗଛ ବି ଅଛି। ବହୁତ ପ୍ରକାର। ଛୋଟିଆ ଜାଗାଟିଏ, କିନ୍ତୁ ଏଇ ବର୍ଷ ମଉସା କରିଛନ୍ତି ଏଇଟା। 2 ବର୍ଷ ହେଲା, 3 ବର୍ଷ ହେଲା ହେଇନି ଏଇଟା ପୁରା ସେ ଲିମ୍ବ ଗଛ। ମାନେ ଏଇ ଲିମ୍ବ ଗଛ ଗୁଡ଼ା 3 ବର୍ଷ? ହଁ। କିନ୍ତୁ ଏଇ ଯୋଉ ଫୁଲ ଗାର୍ଡେନଟା ଏଇଟା ଏବେ, ଏଇ ବର୍ଷ? ଏଇ ବର୍ଷ ସେ ଲାଗିଛି ଆଉ। ଏଇ ବର୍ଷ ହିଁ ଲାଗିଛି? ହଁ, କାର୍ତ୍ତିକ ମାସରେ ଲଗା ହେଲା, ତେଣୁ ଇଏ 2 ମାସ ହେଲା ଫୁଲ। ବହୁତ ସୁନ୍ଦର। ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଗାର୍ଡେନଟିଏ। ଏତେ ସୁନ୍ଦର ଗାର୍ଡେନ, ମୁଁ ଆସେ ବେଳେବେଳେ ମଝିରେ ମଝିରେ ଦେଖିବା ପାଇଁ, କାହିଁକିନା ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ମୁଁ ଯେତେବେଳେ ବି ଆସେ, ମଉସା କିଛି ନା କିଛି କାମ କରୁଥିବେ। ଆଉ ତାଙ୍କର ଯେଉଁ ପରିଶ୍ରମ ପାଇଁ ଏଇ ଜାଗାରେ ମାନେ ଏତେ ସୁନ୍ଦର ସୁନ୍ଦର ପୁରା ଫୁଲ ହେଇଛି, ଗାର୍ଡେନ ହେଇଛି, ଆଉ ବହୁତ ସୁନ୍ଦର। ଆଜି ବହୁତ ଖୁସି ଲାଗୁଛି। କେତେ କେତେ ବଗଳ ଆସିଛି। ଆଉ ଆଜ୍ଞା, ଦେଖିପାରୁଥିବେ, ଗୋଟେ ଆମ୍ବ ଫିଲ୍ଡ ବି ମାନେ ମଉସା କରିଛନ୍ତି। ଆମ୍ବ କହିଲେ ମଉସା? କଳା ତୁଳସୀ। କଳା ତୁଳସୀ। ରହିବା କଥା ରହିବ ଆଉ। ଇଏ ହେଉଛି ପଣସ ଗଛ ମଉସା ଲଗେଇଛନ୍ତି। ଦେଖିପାରୁଥିବେ, ପଣସ ମାନେ ଛୋଟିଆ ଗଛଟିଏ, କିନ୍ତୁ ପଣସ ପୁରା ଆସିଛି, ପୁରା ତଳେ, ପୁରା ମାନେ ପୁରା ମୂଳରୁ ଆସିଛି ଆଜ୍ଞା। ତା ମୂଳରେ ସବୁ ଶୋଇଛି ପଣସ। ପୁରା ମୂଳରେ ଶୋଇଛି। ଦେଖିପାରୁଥିବେ, ପୁରା ମୂଳରେ ଶୋଇଛି। କେତେ କେତେ ଝଡ଼ି ପଡୁଛି। ସୁନ୍ଦର ମାନେ ପଣସ ଗଛଟିଏ ଅଛି। ଗଛ ମାନେ ପୁରା ଯଦି ଆମ୍ବ ଆସିଗଲେ ବି ଆଜ୍ଞା, ପୁରା ଏଇଟା ଲାଗିଯିବ। ସବୁ ଲାଗିଯିବ। ମାନେ ଢାଳି। ମାଟିରେ ହିଁ ଲାଗିବ, ମାଟିକୁ ଲାଗି ବଗିଚାଟିଏ କରିଛନ୍ତି। ଆଉ ମଉସା ବି ଏମିତି ତ ଆପଣ ମାନେ ଗାଁରେ ବି, ଘରେ ବି ଦେଖିପାରୁଥିବେ, ଆମ୍ବ ଗଛ ଲଗେଇଥିବେ, କିନ୍ତୁ ତାର ଯତ୍ନ ନେଲେ ହବ। ଦେଖିପାରୁଥିବେ, ପାଣି ବି ଅଛି, ସେଠାରେ ପାଣି ବି ମଡ଼ା ହେଇଥିଲା। ରାସ୍ତା କଡ଼େ ବହେ ଶୋଉଥିଲା ମ, ଏଇ ଝିଅ ଗୁଡାକ ସବୁ ଭାଙ୍ଗି ନଉଛନ୍ତି ତା ଡେମ୍ଫୁ ଡେମ୍ଫୁରୁ ଆଉ। ହଁ, ଯିଏ ଯାଉଥିବେ ରାସ୍ତା ହଁ, ସେପଟେ ଯାଉଛନ୍ତି, ନେଇଯାଉଥିବେ। ସେଲ୍ଫି ନଉଛନ୍ତି। ତେଣୁ ତା ଡେମ୍ଫ ସବୁ ଭାଙ୍ଗି ଦଉଛନ୍ତି। ଇଏ ଦେଖନ୍ତୁ, ଆଉ କଣ ଲୋକ? ବହୁତ ମାନେ ସୁନ୍ଦର ମାନେ ଗୁଆ ଗଛ ଲଗେଇଛନ୍ତି ମଉସା। କେତେ ମାନେ ଗୁଆ ଗଛ, ବହୁତ ବଢିଆ ବଢିଆ ମାନେ ଗୁଆ ଗଛ। ଏଇଟା ମଉସା, କେତେ ମାନେ ବର୍ଷ ହେଇଗଲାଣି ଗୁଆ ଗଛ ଗୁଡ଼ା? ଗୁଆ ଗଛ 2 ବର୍ଷ। 2 ବର୍ଷ, ମାତ୍ର 2 ବର୍ଷ ହିଁ ହେଇଛି ଗୁଆ ଗଛ ଗୁଡ଼ା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିଲେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିଦେବେ। ଆପଣଙ୍କର ଆଶୀର୍ବାଦ ରହିଲେ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।